ଯିବା ପାଇଁ କାଟିଥିଲେ ଏସି ଟିକେଟ୍। କିନ୍ତୁ ଅନ୍ୟ ଲୋକମାନେ ତାଙ୍କୁ ଟ୍ରେନ୍ରେ ଚଢ଼ାଇ ନ ଦେବାରୁ ରାଗରେ ଟ୍ରେନ୍ର କାଚ ଭାଙ୍ଗି ଦେଇଛନ୍ତି ଜଣେ ଯୁବକ। ତେବେ ବ୍ୟକ୍ତି ଜଣଙ୍କ ପାଖରେ ଟିକେଟ୍ ଥିଲା ଆଉ ସେ ଟ୍ରେନ୍ ଚଢ଼ିବା ପାଇଁ ବହୁ ଚେଷ୍ଟା ମଧ୍ୟ କରିଥିଲେ। କିନ୍ତୁ ଆପଣମାନେ ଦେଖିଥିବେ ଯେ ବିଭିନ୍ନ ସମୟରେ ଟ୍ରେନ୍ର ଗେଟ୍ ପାଖରେ ଅନେକ ଲୋକଙ୍କ ଭିଡ଼ ଜମା ହୋଇଥାଏ। କେହି ଲୋକ ଓହ୍ଲେଇବା କିମ୍ବା କେହି ଲୋକ ଚଢ଼ିବା ପାଇଁ ବହୁ ସମସ୍ୟା ଉପୁଜିଥାଏ। ଠିକ୍ ସେହିପରି ବିନା ଟିକେଟ୍ରେ ଉଠିଥିବା କିଛି ଲୋକମାନେ ଟ୍ରେନ୍ର କବାଟକୁ ବନ୍ଦ ରଖିଥିବା ବେଳେ ଯୁବକ ଜଣଙ୍କ ଟ୍ରେନ୍ରେ ଚଢ଼ି ପାରିନଥିଲେ, ଯାହାଫଳରେ ଟ୍ରେନ୍ ଛାଡ଼ି ଦେଇଥିଲା ଆଉ ସେ ରାଗରେ ଟ୍ରେନ୍ର କାଚକୁ ଭାଙ୍ଗି ଦେଇଛନ୍ତି। ଯେଉଁ ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଟ୍ରେନ୍ର ଜେନେରାଲ ବଗି କଥା ଛାଡ଼ନ୍ତୁ, ଏଠାରେ ଜଣେ ଯୁବକ ଟିକେଟ୍ କରି ଏସି କୋଚ୍ରେ ଚଢ଼ିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଠିକ୍ ଟାଇମ୍ରେ ଟ୍ରେନ୍ ଛାଡ଼ି ଦେଇଥିଲା ଏବଂ ଟ୍ରେନ୍ର ଡୋର୍ ମଧ୍ୟ ବନ୍ଦ ହୋଇଯାଇଥିଲା। ଫଳରେ ଯାତ୍ରୀ ଜଣକ ଭୀଷଣ ଭାବରେ ରାଗିଯାଇ ଟ୍ରେନ୍ ଝରକାର କାଚକୁ ଭାଙ୍ଗି ଦେଇଥିଲେ। ତେବେ ଏହି ଘଟଣାଟି କଫିଆତ ସୁପରଫାଷ୍ଟ ଏକ୍ସପ୍ରେସରେ ଘଟିଛି, ଯାହାକି ବ୍ୟକ୍ତି ଜଣଙ୍କ ଟ୍ରେନ୍ରେ ଏସି ଟିକେଟ୍ କରିଥିବା ବେଳେ ଟିକେଟ୍ କରିନଥିବା ଲୋକମାନେ ତାଙ୍କୁ ଟ୍ରେନ୍ରେ ଚଢ଼ିବାକୁ ଦେଇନଥିଲେ। ଆଉ ଏହି ଭିଡିଓରେ ମଧ୍ୟ ଦେଖିବାକୁ ମିଳୁଛି ଯେ ଟ୍ରେନ୍ର ଡୋର୍ ସାମ୍ନାରେ ପ୍ରବଳ ଲୋକ ରହିଛନ୍ତି। ସେହି ସମୟରେ ବ୍ୟକ୍ତି ଜଣଙ୍କ ଡୋର୍ ଖୋଲିବାକୁ କହିଥିବା ବେଳେ ଅନ୍ୟ ଯାତ୍ରୀମାନେ ଜାଗା ନାହିଁ ବୋଲି କହିଥିଲେ, ଯାହାଫଳରେ ଯାତ୍ରୀ ଜଣଙ୍କ ରାଗିଯାଇ କବାଟର କାଚକୁ ଭାଙ୍ଗିଥିଲେ ଏବଂ ପରବର୍ତ୍ତୀ ସମୟରେ ବିଶୃଙ୍ଖଳା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।